ଆସନ୍ତୁ ଆଜି ବନେଇବା ଚାଉଳରେ କାକେରା ପିଠା। ସେଇଥିପାଇଁ ପ୍ରଥମେ ଆମେ ନଡ଼ିଆକୁ ଭଲ ଭାବରେ କୋରିଦେଇକି ସେଇଥିରେ ଚିନି, ଗୁଜୁରାତି, ଗୋଲମରିଚ ଗୁଣ୍ଡ ପକେଇ ଦେଇକି ତାର ଗୋଟେ ଭଲ ମିଠା ପୁର ବନେଇଦେବା। ଆଉ 4 ଘଣ୍ଟା ଚାଉଳକୁ ବତୁରେଇ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଫାଇନ୍ ପେଷ୍ଟ ତିଆରି କରିଦେବା। ଆଉ ଏବେ ଗୋଟେ ଜାଗାରେ ପାଣି ନେଇକି ସେଇଥିରେ ଗୋଟେ କପ୍ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଚାଉଳର ପେଷ୍ଟକୁ ସେଇଥିରେ ପକେଇକି ଚାଉଳକୁ ଭଲ ଭାବରେ ଜନ୍ତିକି ଗୋଟେ ନରମ ଯନ୍ତଣୀ ତିଆରି କରିବା। ଆଉ ସେଇଥିରେ ଛେନାରେ ପୁର ଆଉ ନଡ଼ିଆରେ ପୁର ଦେଇକି ଏମିତି ଗୋଲ ଗୋଲ ବନେଇକି କାକରା ପିଠାର ସେପ୍ ଦେଇଦେବା। ଏମିତି ଗୋଟେ ପରେ ଗୋଟେ ସବୁ କାକରା ପିଠାକୁ ତିଆରି କରିଦେବା। ଏଇ ପିଠାଟା ପୂଜା ପର୍ବାଣୀରେ କରିକି ଥରେ ଖାଇକି ଦେଖିବେ କେତେ ଟେଷ୍ଟି ଲାଗିବ। ତାପରେ କଡ଼େଇରେ ତେଲ ଗରମ କରିକି କାକରା ପିଠାକୁ ପକେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଏବେ ରେଡ଼ି ହେଇଗଲା ଆମର ଚାଉଳ କାକରା ପିଠା। ମୋ ମାର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।